ଆପଣ ଫିଲ୍ମ ଦେଖିବେ, ଆପଣଙ୍କ ପିଲାଦିନ କଥା ମନେ ପକାଇବେ। କାହିଁକି ନା ଆଜି ରିଲିଜ ହୋଇଛି ଫିଲ୍ମ ଦଶମ, ଯେଉଁଥିରେ କି ଆପଣ ଦେଖିବାକୁ ପାଇବେ ସେଇ ପିଲାଦିନର ସ୍ମୃତି, ସେଇ ନୋକଝୋକ୍, ସେଇ ସ୍କୁଲର ସାର୍ଙ୍କ ଠାରୁ ମାଡ଼ ଠାରୁ ଆରମ୍ଭ କରି ସ୍କୁଲ ଟାଇମ୍ର ସବୁ କିଛି। କାହିଁକି ନା ଆମ ସହିତ ଅଛନ୍ତି ସେ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଶୈଳେନ୍ଦ୍ର ସାମନ୍ତରାୟ। ଆମେ ସିଧାସଳଖ ଆଲୋଚନା କରିବା। ଭାଇ, ଦଶମ ପାସ୍ କରିଛନ୍ତି? ପାସ୍ କରୁଛୁ, ବଟ୍ ଆଜିଟା ମେନ୍ ଦଶମ ମୋତେ ଲାଗୁଛି, ଯେଉଁଟା କି ପାସ୍ କରିବା ଫେଲ୍ କରିବା ଅଡିଏନ୍ସଙ୍କ ହାତରେ ଅଛି। ଭାଇ, ଆପଣଙ୍କ ସ୍କୁଲ ଟାଇମ୍ କେମିତି ଥିଲା, ସେଇ ସମୟର ସ୍ମୃତି କେମିତି ଥିଲା, ଆଉ ଯେତେବେଳେ ଫିଲ୍ମରେ ଆପଣ ଅଭିନୟ କଲେ ଦଶମ ଫିଲ୍ମ କେମିତି ରହିଲା? ଫିଲ୍ମର ବହୁତ ଗୁଡ଼ିଏ ମେମୋରିଜ୍କୁ ଆମେ ଲାଇକ୍ ରିଏଲ୍ ଲାଇଫ୍ର ବହୁତ ଗୁଡ଼ିଏ ମେମୋରିଜ୍କୁ ଟ୍ରାଏ କରୁଛୁ ଫିଲ୍ମରେ ପଶାଇବା ପାଇଁକି, ଫିଲ୍ମରେ କେଉଁଠି ନା କେଉଁଠି ଛୋଟ ଛୋଟ ସ୍ଲଟ୍ ଦେବା ପାଇଁକି, ଆଉ ଯେଉଁଟାକି ମେ ବି ଟ୍ରେଲର ଟିଜର ଯେଉଁଟା ବି ଆପ୍ରିସିଏଟ୍ କରୁଛନ୍ତି ଅଡିଏନ୍ସ ଜନତା ଜନାର୍ଦ୍ଦନ, ଏଇ ଜିନିଷ ପାଇଁକି ଟିକେ ରିଏଲିଷ୍ଟିକ୍ ନ୍ୟାଚୁରାଲ୍ ଫ୍ଲୋ ଅଛି ଆଣ୍ଡ ଆଶା ଅଛି ପୁରା ଫିଲ୍ମଟିକୁ ବି ବହୁତ ଭଲ ପାଇବ। କହିବା ଏଇଟା ବୋଧେ ଏମିତି ଗୋଟେ ଫିଲ୍ମ ଯେଉଁଥିରେ କି ମ୍ୟୁଜିକାଲ ଫିଲ୍ମ ବୋଲି ଆମେ କହିପାରିବା, 9-10 ଗୀତ ଅଛି, ଗୀତ ବାବଦରେ କ'ଣ କହିବେ, ଫିଲ୍ମ ବାବଦରେ, ସମ୍ପୂର୍ଣ୍ଣ ଫିଲ୍ମ ବାବଦରେ? 12 ଗୀତ ଅଛି, ତ ଇଟ୍ସ ଏ ମ୍ୟୁଜିକାଲ ଫିଲ୍ମ, ଗୀତଗୁଡ଼ିକ ଫିଲ୍ମକୁ ଆଗକୁ ନେଉଛି, ମାନେ ଏମିତି ନାହିଁ କି ପୁରା ବାହାରିକି ଅଲଗା ଜାଗାରେ ଗୀତ ହେଉଛି, ଗୀତ ଗୁଡ଼ାକ ଏମିତି ଖଞ୍ଜା ହେଇଛି ଯେମିତିକି ଫିଲ୍ମର ଷ୍ଟୋରିଟାକୁ ଗୀତ ହିଁ ଆଗକୁ ନେଉଛି, ସେଥିପାଇଁ କି ଆକୁ ମ୍ୟୁଜିକାଲ ଫିଲ୍ମ ନାଁ ଦେଇଛୁ। ତ ଅଡିଏନ୍ସ କେଉଁଠି ନା କେଉଁଠି ଗ୍ରାବ୍ ହେଇକି ରୁହନ୍ତୁ, ଗୋଟେ ତାଙ୍କ ଗୋଟେ ନୋଷ୍ଟାଲ୍ଜିକ୍ ଫିଲ୍ କରିବା ଭିତରେ, ତାଙ୍କ ପାଷ୍ଟ ମନେ ପକାଇବା ଭିତରେ ମ୍ୟୁଜିକ୍ର ବହୁତ ବଡ଼ ହାତ ଅଛି, କେଉଁ ଫ୍ଲୋରେ ନେଲେ କେମିତି ଅଡିଏନ୍ସ ଫିଲ୍ କରିବେ, ଆଉ ସେଇଟା ବହୁତ ବଢ଼ିଆରେ ରାଜା ଡି ଆମ ମ୍ୟୁଜିକ୍ ଡିରେକ୍ଟର ଯେତିକି ଜଣ ଅଛନ୍ତି ଗୀତ ଦେଇଛନ୍ତି ସେମାନେ, ବିଗ୍ ସାଲ୍ୟୁଟ୍ ଟୁ ଦେମ୍, ଆଉ ଅନୁରାଗ ଭାଇ ଯିଏ BGM ଦେଇଛନ୍ତି, ଆଇ ମାନେ ଯଦି ବି ଦେଖୁଛନ୍ତି ଆଇ ଲଭ୍ ୟୁ ଗାଇଜ୍ ସୋ ମଚ୍, ଆଇ ଲଭ୍ ୟୁ, ଆପଣଙ୍କ ବିନା ଏଇ ଫିଲ୍ମ ପସିବଲ୍ ହେଇପାରିନଥାନ୍ତା। କେମିତି ଥିଲା ନୀଳାକ୍ଷି ଆଉ ଆପଣଙ୍କର କେମିଷ୍ଟ୍ରି ଆଉ ଅନ୍ୟମାନେ ସମସ୍ତେ ବୋଧହୁଏ ଟିନେଜ୍ର ଆପଣମାନେ ସମସ୍ତେ କାମ କରିଛନ୍ତି, ସମସ୍ତଙ୍କ ମେଣ୍ଟାଲିଟି ମ୍ୟାଚ୍ କରୁଥାଏ, ତ ସବଜେକ୍ଟଟି ବନେଇବାଟା ଇଜି ହେଇଗଲା। ଫାର୍ଷ୍ଟ ଗୋଟେ ଜାଗାରେ ଏକ ଟିମ୍ ଆଲର୍ଟ ଯେତେବେଳେ ହେଲେ, ଫାର୍ଷ୍ଟ ଟିକେ କଥାବାର୍ତ୍ତା, ଆସ୍ତେ ଆସ୍ତେ ଯେମିତି ଫ୍ଲୋର୍ରେ ମିଶନ୍ତି, ଗୋଟେ ପଏଣ୍ଟରେ ଯେତେବେଳେ ସୁଟିଂ ଫ୍ଲୋର୍କୁ ଗଲୁ ଆମକୁ ନେଇକି ଗୋଟେ ଜାଗାରେ ରଖିଦେଲେ ସମସ୍ତଙ୍କୁ ଗୋଟେ ଜାଗାରୁ ସୁଟିଂ, ତ ସେଇଟା ବହୁତ ହେଲ୍ପ କରା କ୍ୟାରେକ୍ଟର୍ସ ସହିତ ବଣ୍ଡିଂ ପାଇଁକି, କେଉଁଠି ନା କେଉଁଠୁ ସମସ୍ତଙ୍କ ଆଖିରେ ଅବିକା ବି ଗୋଟେ ସେମିତି ଫ୍ୟାମିଲି ହେଇଯାଇଛି, କଲ୍ ବଲ୍ କରାକରି ହେଇ ବୁଲାବୁଲି ଏ ସେ ସବୁକିଛି ଗୋଟେ ବଣ୍ଡ ହେଇଯାଇଛି, ଫ୍ୟାମିଲି ବଣ୍ଡ କ୍ରିଏଟ୍ ହେଇଯାଇଛି, ଯେଉଁଟାକି ସ୍କ୍ରିନ୍ରେ ଡେଫିନେଟ୍ଲି ରିଫ୍ଲେକ୍ଟ କରିବ, କେହି ଅଚିହ୍ନା ଲାଗିବେନି, ଆଖିରୁ ହିଁ ଜଣାପଡ଼ିଯିବ କି ଇଏ ତାର ଚିହ୍ନା ସିଏ ତାର ଚିହ୍ନା। 3 ଘଣ୍ଟାରେ ଆମେ ସ୍କୁଲ ଲାଇଫ୍ ପୁରା ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଯେମିତି ଥାଏ, ବା ଦଶମ କ୍ଲାସ୍ରେ ଆମେ ଯାହା ବି କରିଥାଉ ତାକୁ ରିଫ୍ଲେକ୍ଟ ହେଇପାରିବ ଆମେ ସାମ୍ନାକୁ ଆସିବ, ସେଇଟା ହିଁ ଚେଷ୍ଟା କି ଯେଉଁ ଅଡିଏନ୍ସ ଆସୁଛନ୍ତି ଗୋଟେ ଆସ୍ୟୁରାନ୍ସ ଅଛି କି ଆମର ଦଶମର ପୁରା ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉ ଆଉ ଟିମ୍ ଆପଣଙ୍କୁ ହସେଇବ, କନ୍ଦେଇବ, ଫିର୍ସେ ହସେଇବ, ଫିର୍ସେ କନ୍ଦେଇକି ହଲ୍ରୁ ଛାଡ଼ିବ, ସେତିକିର ଗୋଟେ ଆମ ଟିମ୍ ଗୋଟେ ବର୍ଷେ ଯଦି ଦେଇଛନ୍ତି ତ ଏତିକି ତ ଜାଣିଥିବୁ କି ଆମେ କ'ଣ କରୁଛୁ କ'ଣ କରୁନୁ, ବଟ୍ ତା ପାଇଁକି ଆପଣଙ୍କୁ ଥିଏଟର ଆସିକି ଫିଲ୍ମ ଦେଖିବାକୁ ପଡ଼ିବ। ୱି ରିଲି ହୋପ୍ କି ଆପଣଙ୍କୁ ସବଜେକ୍ଟଟି ଭଲ ଲାଗୁ, ନିଜେ ଆସିକି ନିଜେ ଦେଖନ୍ତୁ, ନିଜେ ଜଜ୍ କରନ୍ତୁ, ବିକଜ୍ ଅବିକା ଆମେ ଆଉ ଆମ ସବଜେକ୍ଟ ପାଇଁ ଭୁଲ, ଅଡିଏନ୍ସ ହିଁ କହିବେ ଭଲ ଲାଗିଛି କି ଖରାପ ଲାଗିଛି, କିଛି କହିପାରିବେ କାହିଁକି ନା ଯେହେତୁ ମୋର ପିକ୍ଚର ପୁରା ପିକ୍ଚର ରିଲିଜ୍ ହେଇନି ସେପର୍ଯ୍ୟନ୍ତ କିଛି କହିପାରିବେ। ଦଶମ ଷ୍ଟୋରି ଯାହା ପପୁର କାହାଣୀଟା ବିଷୟ, ପପୁ କାହାଣୀକି ନେଇକି ପପୁ ପିକ୍ଚର କରିଛି, ସିଏ ଆଉ ପପୁକୁ ତ ଆରାମରେ ଆକ୍ଚୁଆଲି ମୋ ବାପାଙ୍କ ବିଷୟରେ ମୁଁ କହିବାକୁ ଚାହୁଁଛି। ବାପା ଜଣେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ପୁରୁଣା ଟେକ୍ନିସିଆନ, ସେ ଆରାଉଣ୍ଡ 150-200 ଫିଲ୍ମ କାମ କରିଛନ୍ତି, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 3 ଥର ପାଇଛନ୍ତି, ବୋଧହୁଏ ଶ୍ରୀରାମ ପଣ୍ଡା ପ୍ରଶାନ୍ତ ନନ୍ଦଙ୍କ ଟାଇମ୍ର ଟେକ୍ନିସିଆନ ସିଏ, ମୁଁ ତାଙ୍କ ଯୋଗୁଁ ଏଇଠି ଆସିପାରିଛି। ଫିଲ୍ମ ବାବଦରେ ଏହା କହିବି, ଏଇଟା ହୃଦୟରୁ ବନାହେଇଥିବା ଫିଲ୍ମଟା, ମୋର ଏକୁଟିଆ ପରିଶ୍ରମ ନୁହେଁ, ମୋର ଟେକ୍ନିସିଆନ, ମୋ ଆର୍ଟିଷ୍ଟ, ମୋ ମ୍ୟୁଜିକ୍ ଡିରେକ୍ଟର, ମୋ ସମସ୍ତଙ୍କର ପରିଶ୍ରମ, ଏଇଟା ମାନେ ସମସ୍ତେ ଏତେ ଆଟାଚ୍ ଫ୍ୟାମିଲି ହେଇକି କାମ କରୁଥିଲେ, ଯେଉଁଟାକି ଫିଲ୍ମର ଆପଣ ଆଉ ଅଧଘଣ୍ଟା ପରେ ଦେଖିପାରିବେ। ଗୋଟେ ଆପଣ ଗୋଟେ 3 ଘଣ୍ଟାର ଫିଲ୍ମଟେ ଦେଖିବେ, ଗୋଟେ ଆପଣଙ୍କ ଲାଇଫ୍ର ଗୋଟେ ସ୍କୁଲ ଲାଇଫ୍ର ଗୋଟେ ହାଇଲାଇଟ୍ଟେ ଦେଖିବେ। ଫର୍ ସିଓର ମୁଁ
ଏତିକି କହିବି ଯେ ସେ 3 ଘଣ୍ଟା ଆପଣଙ୍କୁ ସ୍ପେଶିଆଲ ରହିବ, ମାନେ ବହୁତ ସ୍ପେଶିଆଲ ରହିବ। ଆପଣ ଆଜି ରାତିରେ ଯେତେବେଳେ ଶୋଇବେ ଏଇ କଥା ଭାବିକି, ସାଙ୍ଗମାନଙ୍କ କଥା, ସ୍କୁଲ କଥା ଭାବିକି ଶୋଇବେ, ଏଇଟା ମୋ ଆଡ଼ୁ ଆସ୍ୟୁରାନ୍ସ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।